ଷାଠିଏ ସେକେଣ୍ଡ 292 ପଞ୍ଚ ମାରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ଝାରସୁଗୁଡ଼ାର ଅବନୀ। ତେବେ ଆମ ସହିତ ଅବନୀ ଏବଂ ତାଙ୍କ ଗୁରୁ ଏବଂ ତାଙ୍କ ମାଆ ଏଠି ଉପସ୍ଥିତ ରହିଛନ୍ତି। ତେବେ ଆସନ୍ତୁ ଅବନୀଙ୍କ ଏକ୍ସପିରିଏନ୍ସ କିଭଳି ରହିଛି ପଚାରିବା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ମୁଁ ବହୁତ ହେପି ଅଛି, କାହିଁକି ଯେନ୍ଟା ମୁଇଁ କିଛି ମନ୍ଥ ୟା ଫିର୍ କିଛି ଇୟର୍ ପରେ ଭାବିଥିଲି କି ମୁଁ ଏ ରେକର୍ଡ଼କେ ବନାବାର ଚାହୁଁଛି, ବଟ୍ ଟିକେ ପ୍ରୋବ୍ଲେମ୍ ହେଉଥିଲା ମୋତେ ହେ ରେକର୍ଡ଼କେ ତୋଡ଼ବାର ଲାଗି, ବଟ୍ ମୋ ମେହନତ ଆଉ ମୋ ଡେଡିକେସନ୍ ଟୁୱାର୍ଡ଼ସ୍ ମାଇ ଗୋଲ୍ସ ମୋତେ ସକ୍ସେସ୍ଟା ପାଇଲି ମୋର ସାର୍ ପାଇଁ, କାହିଁକି ମୋତେ ସେମାନେ ମେହନତ କରାଲେ, ପ୍ରାକ୍ଟିସ୍ କରାଲେ ତା ମୋ ଗୋଲ୍ସ ଲାଗି, ଆଉ ଯେନ୍ ମେହନତ ମୁଇଁ କରଲି ତା ପାଇଁ ମୁଁ ମୋ ସକ୍ସେସ୍କୁ ଆଜି ପାଇପାରିଲି। ଆଗରୁ କେତେ ଥିଲା ରେକର୍ଡ଼ରେ ଗୋଟିଏ ମିନିଟ୍ରେ, ଆଉ ଆପଣ କେତେ ପାଇଲେ? ତାର୍ ପ୍ରିଭିୟସ୍ ରେକର୍ଡ଼ଟା ଥିଲା 248, ଆଉ ଯେନ୍ଟା ମୁଁ ବନେଇଛି ନୂଆ ରେକର୍ଡ଼ ଯେନ୍ଟା ମୁଁ ସେଟ୍ କରିଛି ସେଟା ଅଛି 292 ଇନ୍ 1 ମିନିଟ୍ ୱିଥ୍ ୱାନ୍ ହ୍ୟାଣ୍ଡ। ପଢ଼ା ସାଙ୍ଗେ ସାଙ୍ଗେ ମୁଁ ଏଇଟା ମୋ କ୍ଲାସେସ୍ ଟାଇମ୍ ଇଭିନିଂରେ ମୁଁ ପ୍ରାକ୍ଟିସ୍ କରୁଥିଲି ଏଟଲିଷ୍ଟ 2 ଆୱାର୍ସ, ଆଉ ମର୍ଣ୍ଣିଂରେ ସକାଳୁ ଯେନ୍ତା ହେଉଛି ରନିଂ ଫନିଂ ଆଉ ମାନେ ଷ୍ଟ୍ରେନ୍ଥ ଷ୍ଟାମିନା ଲାଗି ମୁଁ ରନିଂ କରୁଥାଏ, ଆଉ ଇଭିନିଂରେ ମୋର ସାର୍ ମୋତେ ଟାଇମ୍ ଦିଅନ୍ତି ପ୍ରାକ୍ଟିସ୍ କରାବାରରେ, ବହୁତ ପ୍ରାକ୍ଟିସ୍ କରିଛି ତା ପାଇଁ, ଆଉ ସେଥିପାଇଁ ମୁଁ ଆଜି ଏଇଠାରେ ଅଛି। ଆମ ସହିତ ଅବନୀଙ୍କ ମା ମଧ୍ୟ ଅଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରିବୁ ସେ କେମିତି ତାଙ୍କ ପୁଅର ଏଭଳି ଏକ ପଦକ୍ଷେପକୁ, ଏଭଳି ଏକ ଆୱାର୍ଡ଼କୁ ଦେଖି କିଭଳି ଅନୁଭବ କରୁ। ବହୁତ ଖୁସି ଲାଗୁଛି, ଆଶା ତ କରିନଥିଲି କିନ୍ତୁ ତାର ପରିଶ୍ରମକୁ ଦେଖି ମୋର ବିଶ୍ୱାସ ଥିଲା, ଆଉ ଆଗକୁ ବି ବହୁତ ବିଶ୍ୱାସ ଅଛି ମୋର ପୁଅ ସବୁ ସ୍ଥାନରେ ପ୍ରଥମ ହେବ। ଆମେ ତ ଗରିବ ଶ୍ରେଣୀର ଲୋକ, ଆଉ ମୁଁ ତ ହେଉଛି ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ିରେ ବହୁତ ସାରା କାମ, ତାପରେ ଦରମା କମ୍, ସେଇଥିଲାଗି ମୁଁ ମୋ ପୁଅ ପାଇଁ ସେ ମେଡ଼େଲ୍ ଆଣିବାର ଲାଗି ଆମର ଟ୍ରେନ୍ ଭଡ଼ା ହେଲାନି ଆଉ ସେ ଯାଇପାରିଲାନି, ଆଉ ସାର୍ଙ୍କୁ କହିକି ଆମେ ସେଇଟା ମଗାବା ଲାଗି କୋସିସ କଲୁ। ଏବେ ଆମ ସହିତ ଅଛନ୍ତି ଅବନୀଙ୍କ ଗୁରୁ, ଯିଏକି ଅବନୀଙ୍କୁ ଏହି ରେକର୍ଡ଼ ପାଇବାରେ ସହାୟକ ହୋଇଥିଲେ ଏବଂ ବିଶେଷ ଭାବରେ ପ୍ରାକ୍ଟିସ୍ ମଧ୍ୟ କରାଇଥିଲେ। ତାଙ୍କୁ ପଚାରି ବୁଝିବା ସେ କିଭଳି ପ୍ରାକ୍ଟିସ୍ କରାଇଥିଲେ ଏବଂ ଏଇ ଯେଉଁ ରେକର୍ଡ଼ ଆଚିଭ୍ କରିଛନ୍ତି ଅବନୀ, ସେଇଟା କିଭଳି ଭାବେ ସେ ପାଇଥିଲେ। ଅବନୀ ବହୁତ ବର୍ଷ ଧରି ମୋ ପାଖେ ଛୁଆ ବେଲୁ ସେ ମୋ ପାଖେ ପ୍ରାକ୍ଟିସ୍ କରୁଛି, ଅର୍ ଷ୍ଟାର୍ଟିଂରୁ ହିଁ ନୋ ଡାଉଟ୍ ସେ ବହୁତ ଭଲ ପ୍ରାକ୍ଟିସ୍ କରୁଥିଲା, ଲେକିନ୍ ତାର ଭିତରଟା ଟ୍ୟାଲେଣ୍ଟକୁ ଟିକେ ଆଚିଭ୍ କରିବା ପାଇଁ ତାଙ୍କର ମାଆ ବାପା ମାନଙ୍କ ପାଖରେ ଟିକେ ପଇସା ସେମିତି ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ସେ ଭଲ ବି ନଥିଲା। ତ ମୁଁ କହିଲି କି ଅବନୀକୁ କି ଅବନୀ ତୁ ଆସେ ମୋ ପାଖେ ଶିଖ, ଅର୍ ମୁଁ ତୋତେ ଏମିତି ଶିଖେଇବି, ତୁମକୁ ମୁଁ ଟ୍ରେନ୍ କରିବି, କାହିଁକି ମୁଁ ତାର ଭିତରେ ସେ ଟ୍ୟାଲେଣ୍ଟକୁ ଦେଖିଲି କି ସେ ନେଇ ସେ ଫ୍ୟୁଚର୍ରେ କିଛି ନା କିଛି କରିପାରିବ। ତ ସେ ଉମିଦରୁ ମୁଇଁ ତାକୁ ଟ୍ରେନ୍ କରିଲି, ଅର୍ ସେ ଆଜି ଯାଇକରି ମୋତେ ସେ ଉମିଦର ସେ ସଫଳତା ମୋତେ ମିଳିଛି କି ସେ ଆଜି ଗୋଟେ ମତଲବ ନ୍ୟାସନାଲ ଲେବୁଲରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ନିଜ ନାଁକୁ ଦର୍ଜ କରିଛି। ମୋ ପାଇଁ ଏଇଟା ଗର୍ବର କଥା କି ସେ ଝାରସୁଗୁଡ଼ା ଓଡ଼ିଶାରେ ରହିକରି ଯେ ଜାଗାରେ ଆମକୁ ଟିକେ ସେତିକି ଫ୍ୟାସିଲିଟି ମିଳିପାରିବାନି, ଯେ ଜାଗାରେ ଆମକୁ ଟିକେ ଓଡ଼ିଶା ସରକାରରୁ ଟିକେ ଫ୍ୟାସିଲିଟି କିଛି ମିଳିପାରିବାନି, ସେ ଜାଗାରେ ରହିକରି ସେ ନିଜ ଟ୍ୟାଲେଣ୍ଟକୁ ସେ ଇଣ୍ଡିଆ ଲେବୁଲରେ ସେ ଜାଗାକୁ ଯାଇକରି ପ୍ରେଜେଣ୍ଟ କରିଲା, ଅର୍ ସେ ଗୋଟେ ମିନିଟ୍ରେ 292 ପଞ୍ଚ, ଯାହା ପ୍ରିଭିୟସ୍ ରେକର୍ଡ଼ ଥିଲା 248 ପଞ୍ଚ, ସେଟାକୁ ରେକର୍ଡ଼ ଭାଙ୍ଗିକରି 292 ପଞ୍ଚ ଗୋଟେ ହ୍ୟାଣ୍ଡରୁ ସେ ଗୋଟେ ମିନିଟ୍ରେ ସେ ହାସିଲ କରିଲା। ଅର୍ ମୁଁ ଭାବୁଛି କି ଝାରସୁଗୁଡ଼ାରେ ଏମିତି ଟ୍ୟାଲେଣ୍ଟ ମାନେ ବି ଅଛି ଯାହାକୁ ଟିକେ ଫାଇନାନ୍ସିଆଲ ସପୋର୍ଟ ନି ମିଳିପାରିବାର, ଯାହାକୁ ଆମେ ଚାହୁଁଛୁ କି ଝାରସୁଗୁଡ଼ା ଓଡ଼ିଶା ଯେତିକି ଗଭର୍ଣ୍ଣମେଣ୍ଟ ଆମର ଅଛି ସେ ଟିକେ ଆମକୁ ହେଲ୍ପ କରୁ, ସାହାଯ୍ୟ କରୁ କି ଆମେ ଟିକେ ଆମ ଜାଗାରେ ଟ୍ୟାଲେଣ୍ଟକୁ ଟିକେ ନ୍ୟାସନାଲ ଲେବୁଲ ଇଣ୍ଡିଆ ଲେବୁଲରେ ଅର୍ ତାର ବାହାର ସାଇଡ଼୍ରେ ଆମର ଏସିଆନ ଇଣ୍ଟରନ୍ୟାସନାଲ ଲେବୁଲରେ ଯାଇକରି ସେମାନଙ୍କୁ ପ୍ରେଜେଣ୍ଟ କରିବା କି ଆମ ପାଖେ ବି ଆମେ କହିପାରିବା କି ଓଡ଼ିଶାର ନା ସବୁ ଜାଗାକେ ଆମେ ଫେରାବା କି ଆମେ ଓଡ଼ିଶାର ଲୋକ ଆର୍ ଓଡ଼ିଶାର ଲୋକ କାହାରିଠାରୁ କମ୍ ନି। ତେବେ ତେବେ 1 ମିନିଟ୍ରେ 292 ପଞ୍ଚ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସ୍ଥାପନ କରିଥିବା ଅବନୀଙ୍କୁ ଆମେ ଓଜସ୍ୱୀ ଓଡ଼ିଶା ତରଫରୁ ଢେର ସାରା ଶୁଭେଚ୍ଛା ଜ୍ଞାପନ କରୁଛୁଁ। ତେବେ ଆସନ୍ତୁ ଆଉ ଥରେ ତାଙ୍କୁ ପଚାରି ବୁଝିବା କିଭଳି ଭାବେ ତାଙ୍କୁ କେତେ ଉତ୍ସାହିତ ଲାଗୁଛି ଏହି ଆୱାର୍ଡ଼କୁ ନେଇକି। ମୁଁ ବହୁତ ଖୁସି ଅଛି ଆଉ ବହୁତ ଏକ୍ସାଇଟେଡ଼୍ ବି ଅଛି, ଆଉ ମୁଁ ସବକର୍ଣ୍ଣ ପହିଲେ ଥ୍ୟାଙ୍କ କରବାର ଚାହୁଁଛୁ କି ମୋ ସ୍କୁଲକୁ, ବିକଜ୍ ମୋର ସ୍କୁଲ ହିଁ ମୋର ପହିଲା ପ୍ଲାଟଫର୍ମ ଅଛି ଯେନ୍ଠାରେ ମୋର ଭେଟ ହେଲା ରବି ସର୍ନେ, ଆଉ
ରବି ସାର୍କେ ଦେଖିକରି ମୁଁ ବହୁତ ଇନ୍ସପାୟାର୍ଡ ହେଲି ଆଉ ରବି ସାର୍ ମୋତେ ଇନ୍ସପାୟାର୍ କଲେ ବହୁତ ଇନ୍ସପାୟାର୍ କଲେ କି ତୁ କର ସକତେ ହୋ କର ମେରେ କ୍ଲାସ୍ ହେବ ପ୍ରାକ୍ଟିସ୍ କର ମୋତେ କହିଲେ ଆଉ ମୁଁ ତାଙ୍କ ସାଙ୍ଗେ ଗଲି ତାଙ୍କ ସାଙ୍ଗେ କ୍ଲାସେସ୍ କଲି ମୋତେ ଭଲ ଲାଗିଲା ତାଙ୍କଠାରୁ ମୁଁ ଆଉ ଉତ୍ସାହିତ ହେଲି କି ନାଇଁ ସାର୍ କ୍ୟାନ୍ ଟିଚ୍ ମି ୱେଲ୍ ତ ମୁଁ ତାଙ୍କ ସାଙ୍ଗେ ଯୋଡ଼ି ରହିଲି ଲାଷ୍ଟ ଟାଇମ୍ ଆଉ ମୋତେ ସାର୍ ସାଙ୍ଗେ ରହେ 6 to 7 ଇୟର୍ସ ହେବାର ଆଇଲାନ ଆଉ ମୁଁ ତାଙ୍କ ସାଙ୍ଗେ ପ୍ରାକ୍ଟିସ୍ କଲି ସାର୍ ମୋତେ ବହୁତ ପ୍ରାକ୍ଟିସ୍ କରାଲେ ହାର୍ଡ଼ୱାର୍କ କରାଲେ ଆଉ ମୋର ଭିତରେ ଗୋଟେ ଆଶାଟେ ରଗାଲେ କି ନଥିଙ୍ଗ ଇଜ୍ ଇମ୍ପସିବଲ୍ ଇଫ୍ ୟୁ ବିଲିଭ୍ ଇନ୍ ୟୋର୍ ସେଲ୍ଫ ମୁଁ ମୋ ଭିତରେ ବିଲିଭ୍ଟି ରଖିଥିଲି କି ନାଇଁ ଆଇ କ୍ୟାଣ୍ଟ ଅଚିଭ୍ ଭଲେ ଚାହେ ଗୋଲ୍ ଯେତେ ବି ଡିଫିକଲ୍ଟ କାଜି ନଥିଲା ଲେକିନ୍ ସାର୍ ମୋତେ ମେହନତ କରାଲି ଆଉ ମୋର ମେହନତ ଲାଗି ମୁଁ ସକ୍ସେସ୍ କି ପାଇପାରିଲି ପରିଶ୍ରମ ଆଗରେ ହାର ମାନିଥାଏ ବାଧା ଏଭଳି ଆମେ କହୁନୁ ଏଭଳି ପ୍ରକୃତି କହିଥାଏ ଏହା ପ୍ରମାଣିତ ହୁଏ 1 ମିନିଟ୍ରେ 295 ପଞ୍ଚ ମାରି ଇଣ୍ଡିଆ ବୁକ୍ ରେକର୍ଡ଼ରେ ସ୍ଥାନ ପାଇଥିବା ଅଭିନୀଙ୍କ ପାଖରୁ ଝାରସୁଗୁଡ଼ାରୁ ଗୁରୁଚରଣ ବାଗ ଓଜସ୍ୱୀ ଓଡ଼ିଶା .com